କଟକରୁ ଲୋକ ଯାଇକି ସମ୍ବଲପୁର ଲୋକ ଭୋଟ କେବେ ଦେଲେଣି ନା ଦେବେ ଏଇଟା ଯିଏ ବୋକା ଆସି ଯାଇଛି ତାକୁ ବଳି ପକାଇବା ପାଇଁ ପଠାଇ ସେଦିନ ଭାରତୀୟ ଜନତା ପାର୍ଟି ଚାହୁଁଥିଲା 2009ରେ ମେଣ୍ଟ କରିବାକୁ ତାକୁ ଆଉଟ୍ କରିଦେଇଛି ବର୍ତ୍ତମାନ ବିଜେଡି ଚାହୁଁଥିଲା 2024ରେ ମେଣ୍ଟ କରିବାକୁ ପୁଣି ରିପିଟ୍ ହେଲା ବିଜେପି ତାକୁ ମନା କରିଦେଲା ଶଙ୍ଖ ଦୁର୍ବଳ ହେଇଗଲା ପରେ ବର୍ତ୍ତମାନ ଶଙ୍ଖ ପଦ୍ମକୁ ପରିଣତ ହେବାକୁ ଯାଉଛି ଟ୍ରାନ୍ସଫର୍ମେସନ୍ ଅଫ୍ ଶଙ୍ଖ ଟୁୱାର୍ଡସ୍ ପଦ୍ମ ଶଙ୍ଖ କ୍ଷେତ୍ର ଏଇଟା ଶଙ୍ଖ ପଦ୍ମର ମିଳନ ଶଙ୍ଖ ଆଉ ପଦ୍ମର ମିଳନ ହେଲେ ପ୍ରଭୁ ଜଗନ୍ନାଥ ଯିଏ ଲୋକ ବୁଝିଛନ୍ତି ଦେଖିବେ ଡବଲ ଇଞ୍ଜିନ୍ ସରକାର ଆରଥରକ ଏଇଥରକ ଆସୁଛି ଶଙ୍ଖ କ୍ଷେତ୍ରରେ ପଦ୍ମ 24 ବର୍ଷ ଶାସନ ବି ଦୁର୍ବଳ ହେଲାଣି ନା ଗୋଟେ ସିଚୁଏସନ୍ ପ୍ରାୟ 24 ବର୍ଷ ବି ଶାସନ ଦୁର୍ବଳ ହେଇଗଲାଣି ଯେକୌଣସି ଦେଖ ଆପଣ ଗୋଟେ ମଣିଷର ଗ୍ରୋଥ ହଉଛି ନ୍ୟାଚୁରାଲ ଗ୍ରୋଥ ପିଲାବେଳେ ଆସୁଛି ଯୁବକ ଯୁବକ ପରେ ବୃଦ୍ଧ ଅବସ୍ଥା ସେମିତି ଶାସନ ବ୍ୟବସ୍ଥାର ବି ଗୋଟେ ବୃଦ୍ଧତ୍ୱ ଅବସ୍ଥା ଆପଣମାନେ ପଚାରନ୍ତୁନି ଆପଣମାନେ ଅନୁଭବ କରନ୍ତୁ ତାଙ୍କ ବଡି ପରମିଟ କରୁଛି ସେ ଯାଇକି ଓଡ଼ିଶା ଲୋକଙ୍କୁ ପହଞ୍ଚି ପାରିବେ ଲୋକଙ୍କ କାମ କରିପାରିବେ ଲୋକଙ୍କ କଥା ବୁଝିପାରିବେ କହୁନାହାନ୍ତି ଏଇଟା କଣ ଲୋକ ଦେଖୁନାହାନ୍ତି ଟିଭିରେ ଆପଣ ଦେଖୁଛନ୍ତି କିଏ ହେଲେ ଯିଏ ଲୋକ ବୁଝିଛନ୍ତି ଦେଖିବେ ଡବଲ ଇଞ୍ଜିନ୍ ସରକାର ଆରଥରକ ଏଇଥରକ ଆସୁଛି ଆପଣ ଏଠି ଶଙ୍ଖ କ୍ଷେତ୍ରରେ ପଦ୍ମ ଧରିଛନ୍ତି କଣ ଏଇଟା ଶଙ୍ଖ କ୍ଷେତ୍ର ଏଇଟା ଶଙ୍ଖ ପଦ୍ମର ମିଳନ ଶଙ୍ଖ ଆଉ ପଦ୍ମର ମିଳନ ହେଲେ ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ଆଉ ଜଗନ୍ନାଥ ଇଏ ମେଣ୍ଟ ନୁହଁ ଇଏ ଗୋଟିଏ ଅଂଶ ଦି ଭାଗ ହେଇକି ଥିଲା ମେଣ୍ଟ ଆପଣମାନେ ଭୁଲ କଥା କହୁଛନ୍ତି ମୁଁ କହିଛି ନା ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ମାନସ ପୁତ୍ର ଥିଲା ଶଙ୍ଖ ଶଙ୍ଖ ଦୁର୍ବଳ ହେଇଗଲା ପରେ ବର୍ତ୍ତମାନ ଶଙ୍ଖ ପଦ୍ମକୁ ପରିଣତ ହେବାକୁ ଯାଉଛି ଟ୍ରାନ୍ସଫର୍ମେସନ୍ ଅଫ୍ ଶଙ୍ଖ ଟୁୱାର୍ଡସ୍ ପଦ୍ମ କେବେ ଅନୁଭବ କଲେ ଏଇଟା ମୁଁ ଅନୁଭବ କରିଦେଲି ତିନି ଚାରି ବର୍ଷ ହେଲା ନାଇଁ ବିଜେପି ଆସିଲି ନୁହଁ ଯୋଉ ବିଜେଡିର ଯୋଉ ବ୍ୟବସ୍ଥାଟା ଚାଲିଥିଲା ସେ ବ୍ୟବସ୍ଥାଟା ପୁରା ଶେଷ ହେଇଗଲା ମାନେ ଯୋଉ ଡେମୋକ୍ରାଟିକ୍ ସେଟଅପ୍ଟା ଥିଲା ବିଜେଡିର ଯୋଉ ଧୀରେ ଧୀରେ ନଷ୍ଟ ହେଇକି ପୁରା କ୍ଲୋଜ୍ ହେଇଗଲା ଚାପ୍ଟର କ୍ଲୋଜ୍ ବିଳମ୍ବରେ ବୁଝିଲେ ନାଇଁ ଯେତେବେଳେ ଥିଲା ମଣିଷ କଣ ସଦାବେଳେ ବୁଝିଯାଏ କି ବିଳମ୍ବ ଠୋକର ଖାଇଲେ ବୁଝେ ଠୋକର ଖାଇଲୁ ଅବସ୍ଥାକୁ ଦେଖିଲୁ ବ୍ୟବସ୍ଥାକୁ ଦେଖିଲୁ ତାପରେ ଦେଖିଲୁ ଯେ ବ୍ୟବସ୍ଥା ଠିକ ନୁହଁ ଏଇଥିପାଇଁ ଗୋଟେ ରିଜନାଲ ପାର୍ଟି ସାଙ୍ଗରେ ଥିଲୁ କିନ୍ତୁ ଆମର ଶୁଣନ୍ତୁ ରିଜନାଲ ପାର୍ଟିରେ ଥିଲୁ ନ୍ୟାସନାଲ ପାର୍ଟି ସହିତ ଲିଙ୍କରେ ଥିଲୁ 2004, 2009, 2009ରେ ଆମେ ଟିକେ ଆମ ଦଳ ଟିକେ ବିଟ୍ରେ କରିଥିଲା ଯୋଉ ବିଟ୍ରେ କରିଥିଲା ତା ବିଟ୍ରେ ଫଳ ପାଇଲା ଏବେ ଏବେ ବିଜେଡି ଯାଇଥିଲା ସେଦିନ ଭାରତୀୟ ଜନତା ପାର୍ଟି ଚାହୁଁଥିଲା 2009ରେ ମେଣ୍ଟ କରିବାକୁ ତାକୁ ଆଉଟ୍ କରିଦେଇଛି ବର୍ତ୍ତମାନ ବିଜେଡି ଚାହୁଁଥିଲା 2024ରେ ମେଣ୍ଟ କରିବାକୁ ପୁଣି ରିପିଟ୍ ହେଲା ବିଜେପି ତାକୁ ମନା କରିଦେଲା ବୁଝିପାରିଲେ ନା ନାଇଁ ଗାତ ଯୋଉ ଖୋଳା ହେଇଥିଲା 2009ରେ ସେ ଗାତରେ ପୁଣି ପଡ଼ିଗଲା ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ପାଇଁ ଆଉ କିଛି ବିକଳ୍ପ ନାହିଁ ଗୋଟିଏ ବିକଳ୍ପ ତାଙ୍କ ପାଇଁ ଶୁଣନ୍ତୁ ବିଜେଡି ପାଇଁ ଆଉ ବିକଳ୍ପ ନାହିଁ ଯୋଉ ଦଳ ମୂଳ ଦଳରୁ ଆସିଥିଲା ସେ ମୂଳ ଦଳକୁ ପୁଣି ଫେରିଯିବାର ତା ପାଇଁ ଗୋଟିଏ ବିକଳ୍ପ ଆଜି ନ ହେଇଛି କାଲି ହବ କାଲି ନ ହେଇଛି ପରଦିନ ହବ ଲଢେଇ କଣ ସମ୍ବଲପୁରରେ ସମ୍ବଲପୁର ଫିଲିଙ୍ଗ ଅଛି କଟକରୁ ଲୋକ ଯାଇକି ସମ୍ବଲପୁର ଲୋକ ଭୋଟ କେବେ ଦେଲେଣି ନା ଦେବେ ଏଇଟା ଯିଏ ବୋକା ଆସି ଯାଇଛି ତାକୁ ବଳି ପକାଇବା ପାଇଁ ପଠାଇଛି ବିଜୁ ଜନତା ଦଳ କେତେଟା ସିଟ୍ରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପାଇଁ ଦିଲ୍ଲୀରେ ସେଟଅପ୍ ହେଇଛି ସେଇ ସେଟଅପ୍ରେ କିଛି କିଛି ଲୋକଙ୍କୁ ବଳି ପକାଇବା ପାଇଁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଦେଇଛି ଆରେ ନିଶ୍ଚିତ ଭାବରେ ପ୍ରଣବ ପ୍ରକାଶ ଦଳ ଯେତେବେଳେ ସିଏ ଯାଜପୁରରେ ଲଢିଆ ଲୋକ ତାଙ୍କୁ ସମ୍ବଲପୁରରେ ହେଉଛି କଟକିଆ ବୋଲି କହିବେ ସିଏ ତାକୁ ଦବା ଅର୍ଥ ମୂଳରୁ ମାନେ ମୂଳରୁ ମାରା ହେଇଗଲାଣି ଆଉ ସେଠି ଭୋଟ କଣ ହବ ୱାନ୍ ସାଇଡେଡ୍ ସମ୍ବଲପୁରରେ ଆପଣ ମାନେ ଜାଣିଥିବେ ଏମିତି ବି ବେଳେ ବେଳେ ଆସେ ତାଙ୍କ ଭିତରେ ଫିଲିଙ୍ଗସ ଟା ତ ତେଣୁକରି ସେ ଦୃଷ୍ଟିକୋଣରୁ ସେଟା ଫିଲିଙ୍ଗ କାମ କଣ କରିବ ସେଟା ତ ଆବାହନ କଳରୁ କାମ କରୁଛି ଆମେ କଣ କରିବା ସେ ଲୋକ କରିଦେବେ ରହିଲେ ନା ଆଉ କିଛି ଅଛି ପ୍ରଶ୍ନ ଆଉ ଯଦି କିଛି ମନରେ ଅଛି ଆପଣ ମାନଙ୍କର ସମିତ ଆଉ ଜିତିଗଲେଣି ଯୋଉଦିନ ଡିକ୍ଲାର ହେଲା ସେଦିନ ମୁଁ ଲେଖିଦେଲି ସମ୍ବିତ ପାତ୍ର ଏମ୍ପି ପୁରୀ ଅଲରେଡି ସେଦିନ କମିଶନର ସିଏ ପରୀକ୍ଷା ହେଇଯାଇଛି କମିଶନର ଆମର ଅଛନ୍ତି ଭଲ ଇଏ ବହୁତ ଇମ୍ପୋର୍ଟାଣ୍ଟ ସେ କମିଶନର ଭଲ କମିଶନର ବଟ ଇଲେକ୍ସନ ପଲିଟିକାଲ ଇଲେକ୍ଟୋରାଲ ପଲିଟିକ୍ସ ଟିକେ ଦୁର୍ବଳ ସେଟା କହିବିନି ମୁଁ ମୋର ସିଏ ବହୁତ ଭଲ ସମ୍ପର୍କ ତାଙ୍କ ସହିତ ଜାତକ ବିଚାର ଏବଂ ଗୃହର ବାସ୍ତୁ ଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ ଯୋଗାଯୋଗ କରନ୍ତୁ 9438481748